ରାବଣ ଯେତେବେଳେ ମୃତ୍ୟୁଶଯ୍ୟାରେ ଥିଲେ ସେ ରାମକୁ ଗୋଟିଏ ବହୁତ ଭଲ କଥାଟିଏ କହିଥିଲେ। ରାବଣ ରାମଙ୍କୁ କେଉଁ ଭଲ କଥାଟି କହିଥିଲେ ଚାଲନ୍ତୁ ଜାଣିବା। ମୁଁ ତୁମଠାରୁ ସବୁଥିରେ ବଡ଼ ଅଟେ, ବୟସରେ ବି ବୁଦ୍ଧିରେ ବି ବଳରେ ବି, ମୋର କୁଟୁମ୍ବ ବି ତୁମଠାରୁ ବଡ଼ ଅଟେ, ମୋର ଲଙ୍କା ସୁନାର ଅଟେ, ଧନ ଦୌଲତରେ ବି ମୋର ରାଜ୍ୟ ତୁମଠାରୁ ବଡ଼ ଅଟେ, ଏହା ସବୁ ପରେ ବି ମୁଁ ହାରିଗଲି ଜାଣିଛ କାହିଁକି? କାରଣ ତୁମ ଭାଇ ତୁମ ସାଥିରେ ଥିଲେ ଓ ମୋ ଭାଇ ମୋ ବିପକ୍ଷରେ ଥିଲେ। ଏଥିରୁ ଜାଣି ରଖ ଯେ ନିଜ ନିଜ ମଧ୍ୟରେ ଏକତା ରହିବା ହିଁ ସବୁଠୁ ଭଲ, କାରଣ କୌଣସି ବି ଗଛ କଟାଯାଇନଥାଏ ଯଦି କୁରାଢ଼ୀ ପଛରେ କାଠ ଖଣ୍ଡେ ନଥାନ୍ତା।